ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଲୋକପ୍ରିୟ ଅଭିନେତା ବାବୁସାନଙ୍କ ବିଷୟରେ। ସେ ଦ୍ୱିତୀୟ ଥର ପାଇଁ କେଉଁ ନିର୍ଦ୍ଦେଶକଙ୍କ ସହିତ କାମ କରିନାହାନ୍ତି? ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବେ ସମ୍ପୂର୍ଣ୍ଣ ଖବର। ଅଲିଉଡ଼ର ଲୋକପ୍ରିୟ ନାୟକ ବାବୁସାନଙ୍କ ପ୍ରଥମ ଓଡ଼ିଆ ସିନେମା ହେଲା ରୋମିଓ ଦ ଲଭର ବୟ। ବ୍ରଜରାଜ ମୁଭି ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। 2009ରେ ମୁକ୍ତିଲାଭ କରିଥିବା ରୋମିଓ ଦ ଲଭର ବୟ ପରେ ବାବୁସାନଙ୍କୁ ଦ୍ୱିତୀୟ ଥର ଲାଗି ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ସହ କାମ କରିବାକୁ ସୁଯୋଗ ମିଳିନଥିଲା। ଏହି ସିନେମାରେ ବାବୁସାନଙ୍କ ବିପକ୍ଷରେ ନାୟିକା ସାଜିଥିଲେ ବଙ୍ଗୀୟ ନାୟିକା ଲଭଲି। ଲଭଲିଙ୍କୁ ପରେ ଅନ୍ୟ କୌଣସି ଓଡ଼ିଆ ସିନେମାର ବାବୁସାନଙ୍କ ବିପକ୍ଷରେ ଦେଖିବାକୁ ପାଇନଥିଲେ ଦର୍ଶକ। କେବଳ ହର ପଟ୍ଟନାୟକ ନୁହନ୍ତି, ବାବୁସାନଙ୍କ ଗତ 11 ବର୍ଷ ମଧ୍ୟରେ ଏମିତି ଆଉ କେତେକ ନିର୍ଦ୍ଦେଶକଙ୍କ ସହ କେବଳ ଗୋଟିଏ ସିନେମାରେ କାମ କରିଛନ୍ତି। ଅଲିଉଡ଼ର ସୁନାମଧନ୍ୟ ନିର୍ଦ୍ଦେଶକ ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶନାରେ ବାବୁସାନ ତାଙ୍କ ମା ଅପରାଜିତାଙ୍କ ପ୍ରଯୋଜିତ ଫିଲ୍ମ ଲଭ୍ ମାଷ୍ଟରରେ ଏଯାବତ୍ ଗୋଟିଏ କାମ କରିବାର ସୁଯୋଗ ପାଇଛନ୍ତି। ଅଲିଉଡ଼ର ଅନ୍ୟତମ ଜଣାଶୁଣା ନିର୍ଦ୍ଦେଶକ ଏସ୍ କେ ମୁରଲୀଧରନଙ୍କ ନିର୍ଦ୍ଦେଶିତ ସିନେମା ତୋ ଆଖିରେ ମୁଁରେ ବାବୁସାନ ହିରୋ ସାଜିଥିଲେ। ଏହା ଥିଲା ତାଙ୍କର ଦ୍ୱିତୀୟ ମୁକ୍ତିପ୍ରାପ୍ତ ସିନେମା। ହେଲେ ଏହାପରେ ଏଯାବତ୍ ମୁରଲୀଧରନଙ୍କ ସହ ଆଉ କାମ କରିନାହାନ୍ତି ବାବୁସାନ। ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କ ସହ ମଧ୍ୟ ଥରଟିଏ କାମ କରିଛନ୍ତି ବାବୁସାନ। ସେ ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ଥୁକୁଲରେ ନାୟକ ଭୂମିକାରେ ନଜର ଆସିଥିଲେ। ଏଥିରେ ଅର୍ଚ୍ଚିତା ଥିଲେ ନାୟିକା। ଏହାପରେ ବାବୁସାନ ପ୍ରଶାନ୍ତ ନନ୍ଦଙ୍କ ସହ ଆଉ କାମ କରିନାହାନ୍ତି।